ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବରକୁ ଘାରିଛି ନାଲି ପାଣି ନିଶା, ଶାଶୁ ବେକରେ ପକାଇଲା ବରଣମାଳା। ବାଜା ବାଣ ରୁଷଣୀରେ ଦୋଲୁକୁଥିଲା ସାହି, ଆଗ ମୁଣ୍ଡରେ ପଗଡ଼ି ବାନ୍ଧି ଘୋଡ଼ା ଉପରେ ଆସିଥିଲା ବର, ପଛରେ ଥିଲେ ଧାଡ଼ି ଧାଡ଼ିକି ବରଯାତ୍ରୀ। କନିଆ ଘର ଆଗରେ ଜମିଥିଲା ନାଚ ଓ ଗୀତର ଆସର, ବନ୍ଧୁବାନ୍ଧବ ପରିବାରବର୍ଗ ସାଙ୍ଗସାଥି ଥିଲେ ନାଚରେ ମସଗୁଲ। ସାହି ପଡ଼ୋଶୀଙ୍କ ଆଖି ଯେପରି ଲାଗିଯାଉଥିଲା ବରଯାତ୍ରୀଙ୍କ ଉପରେ, ତେବେ ଝିଅ ଘର ଆଗରେ ପଡ଼ିଥିବା ବେଦୀରେ ବରଯାତ୍ରୀ ପହଞ୍ଚିବା ପରେ ଯାହା ଘଟିଲା ତା ଶୁଣିଲେ କେହି ବି ତାଜୁବ ହେଇଯିବ। କାରଣ ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆରେ ଜୁର୍ ସୁର୍ରେ ଭାଇରାଲ ହେବାର ଲାଗିଛି ସେହି ସମୟରେ ଏକ ଫଟୋ। ବିରାଟ ପଟୁଆରେ ବରଯାତ୍ରୀ ବିବାହ ମଣ୍ଡପରେ ପହଞ୍ଚିଥିଲା, ହେଲେ ହୁସ୍ ନଥିଲା ବରର। ବିବାହ କରିବାକୁ ଆସିଥିବା ଯୁବକଙ୍କୁ ଘାରିଥିଲା ନାଲି ପାଣି ନିଶା, ବୁଧେ ଖୁସିଟା ବାହାଘର ପାଇଁ ଟିକେ ଅଧିକା ହୋଇଯାଇଥିଲା। ପରମ୍ପରା ମୁତାବକ ବେଦୀରେ ପହଞ୍ଚିବା ପରେ ହୋଇଥାଏ ବରଣମାଳା ରୀତିନୀତି, ବର କନ୍ୟା ଉଭୟ ପରସ୍ପରକୁ ବରଣମାଳା ପିନ୍ଧେଇଥାନ୍ତି। ଏଠାରେ ବି ସେମିତି କିଛି ହେବାର ବନ୍ଦୋବସ୍ତ ହୋଇଥିଲା, ହାତରେ ବରଣମାଳା ଧରି ବରକୁ ଅପେକ୍ଷା କରିଥିଲେ କନିଆ, ହେଲେ ମଦ ନିଶାରେ ଟଳମଳ ହୋଇ ବର କନିଆକୁ ଛାଡ଼ି ଶାଶୁଙ୍କ ବେକରେ ବରଣମାଳା ପକାଇ ଦେଇଥିଲେ। ଠିକ୍ ଏତିକି ବେଳେ କିନ୍ତୁ ଶାଶୁ ଜ୍ୱାଇଁର ହାତକୁ ଠେଲି ଦେଇଥିଲେ, ଏହାପରେ ବରଣମାଳା ଧରି କନିଆ ପାଖରେ ପହଞ୍ଚିଥିଲା ବର। କନିଆ ବେକରେ ମାଳ ପିନ୍ଧେଇବାକୁ ଚେଷ୍ଟା କରିଥିଲା, କିନ୍ତୁ ମଦ ନିଶା ମୁଣ୍ଡକୁ ଏତେ ଚଢ଼ିଥିଲା ଯେ ବେଦୀ ଉପରକୁ ଚଢ଼ିଲା ବେଳେ ସମସ୍ତଙ୍କ ସାମ୍ନାରେ ତଳେ ଗଡ଼ି ପଡ଼ିଥିଲା ବର। ନିଶ୍ଚିତ ଭାବରେ ବହୁତ ମାନେ ଗୋଟେ କହିପାରିବା ଆମେ ଗୋଟେ ମଜାକ ଟାଇପ୍ର ତ କଥା ଆମେ କହିପାରିବାନି, କିନ୍ତୁ କାହିଁକି ନା ଏଇଟା କେବେ ବି ଗୋଟେ ବର ବାହା ହେବାକୁ ଆସିକି ଶାଶୁ ବେକରେ ବରଣମାଳା ପିନ୍ଧୁଛି ବହୁତ ଖରାପ କଥା ବି ନିଶ୍ଚିତ ଭାବରେ। କାରଣ ବାହାଘରକୁ ଆସିକି ଏମିତି ବର ଗୋଟେ ମଦ ପିଇବା, ପୁଣି ମଦ ପିଇକି ଶାଶୁଙ୍କ ବେକରେ କନିଆକୁ ଛାଡ଼ିକି ଶାଶୁ ବେକରେ ବରଣମାଳା ପିନ୍ଧେଇବା କେତେ ଦୂର ଠିକ୍ ଭୁଲ ନିଶ୍ଚିତ ଭାବରେ ଆପଣମାନେ ଡିସାଇଡ଼୍ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।